ବାଲେଶ୍ୱର ବାଲିଆପାଳରେ ପୋଲିସକୁ ମାମୁଁ ଡାକିବାରୁ ଚାରିଜଣ ଛାତ୍ରଙ୍କୁ ପୋଲିସ କନେଷ୍ଟବଲ ରାସ୍ତା ଉପରେ କାନ ଧରି ଉଦ୍ବୋସ କରାଇବା ଘଟଣା। ବାଲିଆପାଳ ଆଇଆଇସିଙ୍କୁ ରିପୋର୍ଟ ମାଗିଲେ ବାଲେଶ୍ୱର ଏସ୍ପି ନୀତିଶେଖର। ଏହି ଘଟଣା ଉପରେ ଏହି ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ପି କହିଛନ୍ତି। ଅଭିଯୋଗ ଅନୁସାରେ ଲଙ୍ଗଳେଶ୍ୱର ଅଞ୍ଚଳରେ ଏକ ଘରୋଇ କଲେଜର ଚାରିଜଣ ଛାତ୍ର କ୍ଲାସ ସାରି ଘରକୁ ଫେରୁଥିଲେ। ଏହି ସମୟରେ ରାସ୍ତାରେ ଜାମକୁଣ୍ଡା ଫାଣ୍ଡି କନେଷ୍ଟବଲ ଦୀପକ ପ୍ରଧାନ ଗାଡ଼ିର ହର୍ନ ମାରିଥିଲେ। ଛାତ୍ରମାନେ ମାମୁଁ ଆସିଲେଣି ରାସ୍ତା ଛାଡ଼ ବୋଲି କହିବା ପରେ କନେଷ୍ଟବଲ ରାଗି ଯାଇ ଛାତ୍ରଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି।